ଆସିଗଲା ଖୁସି ଖବର। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଡେରିରେ ହଉ ପଛେ ଖୁସି ଖବରଟେ ତ ମିଳିଛି। ତେବେ ଦର୍ଶକ ବନ୍ଧୁ, ଲିପିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେଥିପାଇଁ ତାଙ୍କର ପରିଚୟ ଦେବା ଆମ ପାଇଁ ନିହାତି ଭାବରେ ବୋକାମି ହେବ। ଅତି କମ୍ ବୟସରୁ ଆଲବମ୍ ଜଗତରେ ସେ ନିଜର ନାଁକୁ ବଜାୟ ରଖିଥିଲେ ଆଉ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କୁ ଆଲବମ୍ କୁଇନ୍ ବୋଲି କୁହାଯାଏ। ଆଉ ତାଙ୍କର ସବୁ ଗୀତ ସୁପରହିଟ୍। ଆଉ ଫିଲ୍ମରେ ମଧ୍ୟ ପାଦ ଥାପିଥିଲେ ସେ। ସିନେମାରେ ମଧ୍ୟ ଲୋକେ ତାଙ୍କୁ ପସନ୍ଦ କରିଥିଲେ, କିନ୍ତୁ ଏତେଟା ସଫଳତା ତାଙ୍କୁ ମିଳିନଥିଲା। ତେଣୁକରି ସେ ପୁଣି ଥରେ ସିରିଏଲ ଜଗତରେ ପାଦ ଥାପିଥିଲେ ଆଉ ସେଠାରେ ଲୋକଙ୍କର ଅଦ୍ଭୁତପୂର୍ବ ଭଲ ପାଇବା ମିଳିଥିଲା ତାଙ୍କୁ। ଲୋକଙ୍କ ଭଲ ପାଇବା ତାଙ୍କୁ ଏତେ ମାତ୍ରାରେ ମିଳିଥିଲା ଯେ ସେ ବ୍ୟାକ୍ ଟୁ ବ୍ୟାକ୍ ସିରିଏଲରେ ଅଭିନୟ କରିଥିଲେ। ତା ସହିତ ବର୍ତ୍ତମାନ ସେ ଦିଦି ନମ୍ବର ୱାନ୍ ଶୋରେ ମଧ୍ୟ ଆଙ୍କରିଂ କରୁଛନ୍ତି ଆଉ ସେଠାରେ ମଧ୍ୟ ସମସ୍ତେ ତାଙ୍କର ବହୁତ ପ୍ରଶଂସା କରୁଛନ୍ତି। ଆଉ କେହି କେହି ତ କହୁଛନ୍ତି, "ଦିଦି, ଆମେ କେବଳ ତମ ପାଇଁ ହିଁ ଏ ଶୋକୁ ଆସିଛୁ, ଖାଲି ଟିକେ ଆପଣଙ୍କୁ ଦେଖିବା ପାଇଁ।" ଆଉ ଏକଥା ଶୁଣିବା ପରେ ଲିପି ମଧ୍ୟ ଖୁବ୍ ଖୁସି ହେଉଛନ୍ତି। ପ୍ରକୃତରେ ଲିପିଙ୍କ ଖୋଲା ହୃଦୟ ଏବଂ ତାଙ୍କ ସରଳ କଥାବାର୍ତ୍ତା ହିଁ ସମସ୍ତଙ୍କର ମନ ମୋହି ନେଉଛି। ଆଉ ଟିକେ ଦୁଃଖ ଦେଖିଲେ ଲିପିଙ୍କ ଆଖିରୁ ଲୁହ ଗଡ଼ି ପଡ଼େ। ଏଥିରୁ ଜଣାପଡ଼େ ତାଙ୍କ ହୃଦୟରେ କେତେ ଉଦାରତା ରହିଛି। ହେଲେ କ'ଣ, ଲୋକଙ୍କ ମନରେ ବର୍ତ୍ତମାନ ତାଙ୍କୁ ନେଇ ଭାରି ଚିନ୍ତା। କେବେ ବିବାହ କରିବେ ଲିପି? କାହିଁକି ବିବାହ କରୁନାହାନ୍ତି ଲିପି? କିପରି ପିଲା ପସନ୍ଦ କରନ୍ତି ଲିପି? ଏନେଇ ଉଠୁଛି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ଆଉ ସୋସିଆଲ ମିଡିଆରେ ଆକୁ ନେଇ ଉଠୁଛି ଝଡ଼, କାହିଁକି ନା ସବୁଆଡ଼େ ପରା ତାଙ୍କରି ଚର୍ଚ୍ଚା। ତେବେ ଲିପିଙ୍କ ବାହାଘରକୁ ନେଇ ଲିପିଙ୍କ ମା ମଧ୍ୟ ମଜାରେ ମଜାରେ କହିଦେଇଥିଲେ, "ଲିପି ହାତ ରନ୍ଧା ଭାରି ସୁଆଦିଆ, ସେଥିପାଇଁ ତ ମୁଁ ତାକୁ ବାହାଘର କରଉନି, କାଳେ ସେ ସୁଆଦିଆ ଖାଦ୍ୟଟି ଆଉ ଖାଇବାକୁ ମିଳିବନି।" ହେଲେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଲିପିଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ରହିଛି, ତାଙ୍କ ମାଙ୍କର ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି। ତେବେ ଲିପିଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାମ ହେଉଛି ଲିପି ମହାପାତ୍ର ଆଉ ତାଙ୍କ ମାଙ୍କ ଚ୍ୟାନେଲର ନାଁ ହେଉଛି ବନ୍ଦନା ମା। ଆଉ ଆପଣମାନେ ତାଙ୍କ ଚ୍ୟାନେଲରେ ଡେଲି ବ୍ଲଗ୍ ଗୁଡ଼ିକୁ ଦେଖିପାରିବେ ଆଉ ତାଙ୍କ ପରିବାରରେ କେମିତି ସେ ବଣ୍ଡିଂ ନେଇ ରହୁଛନ୍ତି, ତାହା ମଧ୍ୟ ଦେଖିପାରିବେ। ଆଉ ଯାହାକୁ କି ବହୁତ ଖୁସିର ସହିତ ସମସ୍ତେ ଦେଖିଥାନ୍ତି ଆଉ ଲିପିଙ୍କର ପ୍ରତ୍ୟେକଟି ଭିଡ଼ିଓକୁ ସମସ୍ତେ ଅପେକ୍ଷା କରିଥାନ୍ତି। ୟୁଟ୍ୟୁବରେ ଲିପିଙ୍କର ଅନେକ ସବସ୍କ୍ରାଇବର୍ସ ରହିଥିବା ବେଳେ ଇନଷ୍ଟାଗ୍ରାମରେ ମଧ୍ୟ ରହିଛନ୍ତି ଅନେକ ଫଲୋଅର୍ସ। ଆଉ ଆମର ଷ୍ଟାଇଲିଶ ହିରୋ ବୁଦ୍ଧାଦିତ୍ୟଙ୍କ କଥା ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ଓଡ଼ିଆ ପୁଅ ହୋଇ ବଲିଉଡରେ ମଧ୍ୟ ବହୁତ ନାଁ କମାଇଥିଲେ ସେ। ଆଉ ଅଲିଉଡରେ ତାଙ୍କର ପରିଚୟ ଏକ ଭିନ୍ନ ଧରଣର। ସାଧବ ବୋହୂ ସିରିଏଲ ତାଙ୍କୁ ଆଣିଦେଇଥିଲା ଅନେକ ଲୋକପ୍ରିୟତା ଆଉ ଘରେ ଘରେ ତାଙ୍କୁ କରିଥିଲା ଅତି ପ୍ରିୟ। ତା ସହିତ ଅନେକ ଟିଭି ଶୋରେ ତାଙ୍କୁ ଆଙ୍କରିଂ କରୁଥିବାର ମଧ୍ୟ ଦେଖିବାକୁ ମିଳେ। ଆଉ ଲିପିଙ୍କ ପରି ବୁଦ୍ଧାଦିତ୍ୟଙ୍କ କ୍ଷେତ୍ରରେ ମଧ୍ୟ ସେହି ସମାନ ଚିନ୍ତା ସମସ୍ତଙ୍କ ମନରେ ରହିଛି। କେବେ ବିବାହ କରିବେ ବୁଦ୍ଧାଦିତ୍ୟ? କାହାକୁ ବିବାହ କରିବେ ବୁଦ୍ଧାଦିତ୍ୟ? ଏମିତି ପ୍ରକାରର ଅନେକ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କହି ରଖୁଛୁ, ଦୁହେଁ କାହିଁକି ବିବାହ କରୁନାହାନ୍ତି, ଏନେଇ ସେମାନେ ସୋସିଆଲ ମିଡିଆରେ କିଛି ବି ପ୍ରତିକ୍ରିୟା ରଖିନଥିବା ବେଳେ ସେମାନେ କେବେ ବିବାହ କରିବେ, ଏନେଇ ମଧ୍ୟ କିଛି ବି କହିନାହାନ୍ତି। ଯେହେତୁ ଦୁହେଁ ଏତେ ଲୋକପ୍ରିୟ ଅଭିନେତା ଏବଂ ଅଭିନେତ୍ରୀ, ତେଣୁ ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ଦୁହେଁ ନିଜ ନିଜର ଜୀବନସାଥୀଙ୍କୁ ଖୋଜି ଖୁବ୍ ଶୀଘ୍ର ବିବାହ କରନ୍ତୁ ଆଉ ତାଙ୍କ ବୈବାହିକ ଜୀବନରେ ବହୁତ ଖୁସିରେ ରୁହନ୍ତୁ।